କେବେ ସୁସ୍ଥ ହେବ ଆନାକୁଣ୍ଡା? ଦେଖିବେ ପର୍ଯ୍ୟଟକ, ଆସିଥିଲା ପର୍ଯ୍ୟଟକମାନଙ୍କ ମନୋରଞ୍ଜନ ପାଇଁ, କିନ୍ତୁ ଏବେ ଜୀବନ ବିତାଉଛି ପେଟି ଭିତରେ। କିଛି ଦିନ ପର୍ଯ୍ୟଟକମାନଙ୍କ ମନୋରଞ୍ଜନ କରିବା ପରେ ବିଗିଡ଼ି ଯାଇଥିଲା ଆନାକୋଣ୍ଡାର ସ୍ୱାସ୍ଥ୍ୟ। ଚିନ୍ତାରେ ପଡ଼ିଯାଇଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। ସ୍ୱାସ୍ଥ୍ୟରେ ସୁଧାର ଆଣିବା ପାଇଁ ଲାଗି ପଡ଼ିଥିଲେ ସମସ୍ତେ। ପ୍ରଥମେ ନନ୍ଦନକାନନ ଡାକ୍ତରୀ ଟିମ୍ ଆନାକୋଣ୍ଡାର ଚିକିତ୍ସା ଆରମ୍ଭ କରିଥିଲେ, କିନ୍ତୁ ଚିକିତ୍ସା ସତ୍ତ୍ୱେ ମଧ୍ୟ ଆନାକୋଣ୍ଡାର ସ୍ୱାସ୍ଥ୍ୟରେ ଆସିନଥିଲା ସୁଧାର। ହାତ ଟେକି ଦେଇଥିଲେ ନନ୍ଦନକାନନ ଡାକ୍ତର। କର୍ତ୍ତୃପକ୍ଷଙ୍କ ଡାକରାରେ ଆସିଥିଲେ ବିଶେଷଜ୍ଞ ଦଳ। ହେଲେ ସୁସ୍ଥ ହେବା ପରିବର୍ତ୍ତେ ଚାଲିଯାଇଥିଲା ଗୋଟିଏ ପରେ ଗୋଟିଏ ଆନାକୋଣ୍ଡାର ମୁଣ୍ଡ। ଏବେ ପେଟି ଭିତରେ ରହି ଜୀବନ ବିତାଉଛନ୍ତି ବାକି ବଞ୍ଚି ରହିଥିବା ଛଅ ଗୋଟି ଆନାକୋଣ୍ଡା। ଅନ୍ୟପଟେ ଆନାକୋଣ୍ଡାକୁ ନ ଦେଖି ନ ପାଇ ନିରାଶରେ ମୁହଁ ଫୁରାଇ ଫେରୁଛନ୍ତି ପର୍ଯ୍ୟଟକ। ଆଉ କେବେ ସୁସ୍ଥ ହେବ ଆନାକୋଣ୍ଡା ତାକୁ ଦେଖିବେ ପର୍ଯ୍ୟଟକ? ତା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ। ନିର୍ଭୀକ, ନିରଞ୍ଜନ, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।